କାଜୁ ପତ୍ର, ଫଳ ଏବଂ ଫଳ ଉପରେ ଥିବା ଭାଲିଆ ପାଣ୍ଡୁରେ ବାଦାମୀ ରଙ୍ଗର ଚିହ୍ନମାନ ଦେଖାଯାଉଛି କି? ଆସନ୍ତୁ ଜାଣିବା ଏହାର କାରଣ ଓ ନିରାକରଣ କ'ଣ। ଯଦି ଆପଣମାନେ ଏଯାଏଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି କ୍ଷଣି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହିଭଳି କୃଷି ସମ୍ବନ୍ଧିତ ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ। ଏହା କବକ ଜନିତ ଆନ୍ଥ୍ରାକ୍ନୋଜ୍ ରୋଗର ଲକ୍ଷଣ। ରୋଗର ଲକ୍ଷଣ ଗଛର ସମସ୍ତ କଅଁଳ ଅଂଶରେ ଦେଖାଯାଏ। ଆକ୍ରାନ୍ତ ପତ୍ରରେ ଗାଢ଼ ବାଦାମୀ ରଙ୍ଗର ଚିକ୍ ଚିକ୍ ମାରୁଥିବା ମଲା ଅଂଶ ପ୍ରଥମେ ଦେଖାଯାଏ। ପରେ ଆକ୍ରାନ୍ତ ସ୍ଥାନରୁ ଅଠା ବୁହେ ଓ କଅଁଳ ଡାଳ ମରିଯାଏ। ଗାଢ଼ ବାଦାମୀ ରଙ୍ଗର ଗୋଲ ଗୋଲ କିମ୍ବା ଅନିୟମିତ ଦାଗ, ଯାହାର ଧାର କଳା ରଙ୍ଗର ହୋଇଥାଏ, ତାହା ପତ୍ର ଉପରେ ଦେଖାଯାଏ ଏବଂ ପରେ ପତ୍ର ଗୁଡ଼ିକ ଗୁଚ୍ଛ ହୋଇ ଝଡ଼ିଯାଏ। ଯେତେବେଳେ ଏହି ରୋଗ କାଜୁ ଫଳ ଓ ତା ଉପରେ ଥିବା ଆପଲରେ ଲାଗେ, ତାହା କୁଞ୍ଚିତ ହୋଇ ପଚିଯାଏ। ଫୁଲ ଗୁଡ଼ିକ କଳା ପଡ଼ି ଝଡ଼ିଯାଏ, ଅଗଡାଳ ଗୁଡ଼ିକ ଶୁଖିଯାଏ। ଏହି ସମସ୍ୟାରୁ ମୁକୁଳିବା ପାଇଁ କାଜୁ ବଗିଚାରେ ନୂଆ ଫୁଲ ଆସିବା ସମୟରେ 1% ବଡ଼ ମିକ୍ସଚର ସିଞ୍ଚନ କରନ୍ତୁ କିମ୍ବା ନିକଟସ୍ଥ କୃଷି ଅଧିକାରୀ କିମ୍ବା ଉଦ୍ୟାନ ବିଭାଗ ଅଧିକାରୀମାନଙ୍କ ସହ ପରାମର୍ଶ କରି ଉତ୍ତମ ଉପଚାରର ପ୍ରୟୋଗ କରନ୍ତୁ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଅନ୍ୟ ଚାଷୀ ଭାଇମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଆପଣଙ୍କ ଯଦି କୃଷି ସମ୍ବନ୍ଧୀୟ ଆଉ କିଛି ଅସୁବିଧା ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।